ଥିବା ଧାମନଗର ରେ କଣ ରହିଛି ଭୋଟରଙ୍କ ବୁଡ଼ ମତ? ଆମେ ତ ଦମୁ ସୂର୍ଯ୍ୟବଂଶୀ ସୁରଜକୁ ସେଇଭଳିଆ ପ୍ରାର୍ଥୀ ଆମର ଦରକାର ଯେମିତି ଆମ କଥା ବିଧାନସଭା ଦିଲ୍ଲୀ ଦରବାରର ଯେମିତି ପକେଇ ପାରିବା। ଓଡ଼ିଶାର ଗୋଟିଏ ଟୁକା ତ ହେଲା ସୂର୍ଯ୍ୟବଂଶୀ। ଆଉ ନ୍ୟାୟରେ କହିବାକୁ ଗଲେ ଯେଉଁମାନଙ୍କର ନୀତି ସମ୍ପର୍କରେ ଆଦୌ ବର୍ତ୍ତମାନ ସମୟରେ ଜଣା ନାହିଁ ସେ ଆମ ଆଗରେ ନେତା ହୋଇକି ଠିଆ ହୋଇଯାଇଛନ୍ତି। ତ ଏ ସମ୍ପର୍କରେ ମୁଁ ନିର୍ଦ୍ୱନ୍ଦ୍ୱରେ କହିବି ଯେ ବର୍ତ୍ତମାନ ଜଣେ କର୍ମୀର ଆବଶ୍ୟକ, ଏଠି ନେତାର ଆବଶ୍ୟକ ନାହିଁ। ଆଗକୁ ଯେଉଁ ନିର୍ବାଚନ ହେବ ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିକି ନିଷ୍ପତ୍ତି କରିବୁ। ଆଉ ଧାମନଗରରେ ଯେଉଁ ରହିଛି NSC ଆଉ ବ୍ଲକ ଭିତରେ ସେଠି ବି ବିବାଦ ବିଜୁ ଜନତା ଦଳ ରହିଛି, ଏଇଟା ଜଳ ଜଳ କରି ଦେଖା ହେଉଥିଲେ ମଧ୍ୟ ବିଲେଇ ବେକର କିଏ ଘଣ୍ଟି ବାନ୍ଧିବ ସେ କଥା BJD ନେତାମାନେ କହିପାରୁନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।